नमस्कार मत सहित अपूर्व मत आज टॉपिक रही लॉकडाउन धज्जा के भावे लोके लॉकडाउन को खातिर करूना मानुना आ लॉकडाउन धज्जा उड़ाऊ सरकार जो गाइडलाइन पालन करुछन को लोक परामर्श दे गाइडलाइन को पालन करा रज सावित्री को दृष्टि रखी दुकान रे पछपटिया कारबार चलछ अर्थात आगपटे दुकान ने ताला बंद किंतु पछपटे लोके आसुछन्ती लुगापटा जहाँ वस्त्र दरकार ताहा किणी नेउछन्ती चित्र आसुछि राजधानी भुवनेश्वर और राजधानी भुवनेश्वर चित्र आसवा परे एबे प्रश्न जे राज्यर अन्यान्य शहर राज्यर अन्यान्य अंचल रे जेउठी लॉकडाउन लागू करा जायछि सेठारे प्रकृतरे लॉकडाउन को केते कड़ाकड़ी लागू करिछि जिला प्रशासन आ लोके केउभली भाबे लॉकडाउन को मानुछन्ती जे गाइडलाइन सरकार के तरफ जारी करा जायछि ताहा को मानुछन्ती ना बाय बाय उड़े दौंट सरकार नीति नियम आईन कानून को ए चित्र ही प्रश्नवाची सृष्टि कर लॉकडाउन प्रकृत में केते मात्र राज्य में लागू हो लोके केते सचेतन अच्छा जितेबले महामारी कोरोना गोटे पर गोटे लोक जीवन ने आज तीस रु अधिक लोकंर प्राणहानि खबर आसी सरकारी सूत्र किपटे लोके कितु मानवाक नाराज गोटे बड़े लोकों मृत्युर खबर सामना को आसूँ तो अंपटे लोके मृत्यु को खातिर करूना बरम रोग को डाकवाई विभिन्न दुकान को जाऊँचदियों सम्मुख पटु दुकान ताला पड़ी किंतु पछपटे बेपार कर लोके निजे रोग को डाक आज पाख को चित्र राजधानी भुवनेश्वर जहाँकि चिंता बढ़ाऊ लोकों चिंता बढ़ाऊँ और राज्य सरकार गाइडलाइन प्रकृत में किभली कड़ाकड़ी पालन होता सरकार कोठगड़ा आणुँ चिन्मयी साहू प्रतिनिधि अच्छा राजधानी भुवनेश्वर माँ तारिणी वस्त्रालय सम्मुख अच्छा चिन्मयी राजधानी जहाँ अभियोग आसू माँ तारिणी वस्त्रालय सम्मुख पट जदिव बंद रही किंतु पछपटे कारबार चली लोके वस्त्र किणुं लुगापटा किणुं सहित रोग किणुं अपडेट दिंतु प्रथम तो निहाती भावे अपूर्व आज सकाळे आम जहाँ देखी सावित्री रज आग को आसुच्छे ताकु जो संक्रमण संख्या दिन कु दिन बढ़ी ताकु कटकणा 17 तारीख पर्यंत लॉकडाउन को बढ़ा जाए कि गोटे पटे कहुच कि लोकों भितर सचेतनता ना एवं प्रशासन स्तर में कौटि ना कौटे अभाव रोचे जो लोक मैंने बेधड़क भाव में आगपटे ताला पड़ी और पछपटे बेधड़क भाव में लुचिकी आसी लोक मैंने सपिंग करवित्री एवं रजपी आज सकाळे आम जहाँ भिजुआल नौलु आग पटे लॉकडाउन रो प्रभाव आगपट दुकान सम्मुख बंद रही दुकान पछपटे लोक मैंने निजे निजर साड़ी ड्रेस किणारे व्यस्त अच्छा आम कैमेरा देखिकी लोक मैंने अधा लोक तो लुचिगले निज वस्त्र छाड़ी गाड़ी में बाहर को पलैले आ दोकानी तार दुकान पछपटू बंद करदेला यार हूँ अपडेट एवं एबका स्थिति जहाँ कह परे आम लाइव परे बा आम स्ट्रीम देखे सारिबा परे बीएमसी तापरे कार्यानुष्ठान नहीं परे बीएमसी कमिशनर निजे सेटा को आसिकी से जगह को देखी एवं से जगह कौन सी लोक नथिले से दुकानी को सीज कराई आपका दृश्य जहाँ देखुथिबे एबे दुकान बंद रही आम गोटे पटे करोनार संक्रमण को देखिकी लॉकडाउन को बढ़ाऊ कि आउ गोटे पटे कौटी ना कौटी सरकार जो नियम रही गोटे पटे खिलाफ करमानिया संख्या तो बढ़ुची आ गोटे आ गोटे पटे जी कह लोक मितर लोक मैंने कटका मानुना जार फलस्वरूप दिनक दिन संक्रमण संख्या बढ़ुच्छे अपूर्व अर्थात गोटेपटे राज्य सरकार गाइडलाइन जारी कर दौरपटे लोके मानुना एवं एपर्तंत जहाँ सूचना आसी पहुंचुची भुवनेश्वर तारिणी वस्त्रालय को सीज करजे बीएमसी कमिशनर पहुंची थे परवर्त समय सीज कर पूरी नहीं चलु पूरी अच्छा प्रतिनिधि आलोक आशुतोष अच्छा आलोक राजधानी जो चिंता जो चित्र आसूसी ता प्रशासन चिंता बढ़ाई जदिव लॉकडाउन को एक्सटेंड करा जाइछि बढ़ा जाइछि लॉकडाउन अवधि को किंतु लोके आ मानिबा को नाराज पुरीर चित्र कोन्तु तो पुरीर एमती दुकान रा पछपटे कारबार हेउनी त देखंतु अपूर्व रंजन स्वास्थ्य विशेषज्ञ माने जो आकलन करथिले जदि राज्य रे आउ किछि दिन लॉकडाउन को एक्सटेंड करा जिवो तबे निश्चित भाबरे कोरोना संक्रमण जो बळी भाबरे पीके रहिछि ता निश्चित भाबरे कमिवो सेहि परिप्रेक्षीरे आजि ठारु लॉकडाउन 3.0 बा तृतीय पर्याय लॉकडाउन आरंभ जून 17 पर्यंत बळवत्तर रहिबो किंतु आपण जो प्रश्न पचारले भुवनेश्वर रो जो चित्र देखिले किंतु पुरी रे आमे कहि परिबा सेभळी कोनसे परिस्थिति नाइ किंतु राज्य सरकार जो कटकणा करथिले सकाळ 7टा रु 11टा मध्यरे लोकमाने अत्यावश्यक सामग्री किणि परिबे किंतु वर्तमान पुरी रे आमे अछु मर्चिकट छक आपण माने सीधा सळक चित्र देखि
ଦେଖିପାରୁଛନ୍ତି ନିହାତି ଭାବରେ ଯେହେତୁ 11টা ସମୟ ପର୍ଯ୍ୟନ୍ତ ଅବଧି ରହିଥିଲା ବର୍ତ୍ତମାନ ସମୟ ଆସି 12টা ଉପରେ 12:30টা ହେଲାଣି ଆପଣ ଦେଖୁଛନ୍ତି ବର୍ତ୍ତମାନ ବି ଲୋକଙ୍କର ଚଳପ୍ରଚଳ ଅପୂର୍ବ ରଞ୍ଜନ ଲାଗି ରହିଛି କୋଉଠି ନା କୋଉଠି ଲୋକମାନେ ସଚେତନ ନାହାନ୍ତି ପୁରୀ ସହରରେ କାରଣ ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ ପୁରୀରୁ 400 ଉପରେ ପଜିଟିଭ ସଂଖ୍ୟା ବର୍ତ୍ତମାନ ଚିହ୍ନଟ ହେଉଛି ଆଜି 467 ଅର୍ଥାତ 467 ଜଣ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କେତେ ମାତ୍ରାର ଲୋକ ଯେହେତୁ ପୋଲିସ ପ୍ରଶାସନ ଡିଣ୍ଡିମ ପିଟୁଛି ଆମେ ଲୋକମାନଙ୍କୁ ସଚେତନ କରୁଛୁ ତାହେଲେ ଏହି ଚିତ୍ର ହିଁ ଅପୂର୍ବ ରଞ୍ଜନ ବୟାନ କରୁଛି କେଉଁଠି ନା କେଉଁଠି ଲୋକମାନେ ସଚେତନ ନାହାନ୍ତି ପୋଲିସ ପ୍ରଶାସନ ନିହାତି ଭାବରେ ଟିକେ ଢିଲା ମନୋବୃତ୍ତି ଆଚରଣ କରିଛି ଯାହାଫଳରେ ଆପଣ ଦେଖୁଛନ୍ତି ଯେଉଁ ପର୍ଯ୍ୟନ୍ତ କ୍ୟାମେରା ପାଇବ ସେହି ପର୍ଯ୍ୟନ୍ତ ଆମେ ଦେଖୁଛୁ କେତେ ସଂଖ୍ୟାର ଲୋକ ଆପଣ ଦେଖୁଛନ୍ତି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଥିଲା ସକାଳ 7টাରୁ ଦିନ 11টা କିନ୍ତୁ ବର୍ତ୍ତମାନ ଦିନ 11টা ପରେ ମଧ୍ୟ ଲୋକମାନେ କଟକଣାକୁ ଫୁ କରି ଉଡ଼ାଉଛନ୍ତି ସିଧାସଳଖ ଧଜିଆ ଉଡ଼ାଉଛନ୍ତି ୟାଠୁ ବଡ଼ ଉଦାହରଣ ଆଉ କିଛି ନହିପାରେ ଅପୂର୍ବ ରଞ୍ଜନ ଆପଣ ଜାଣିଛନ୍ତି ପୁରୀ ଜିଲ୍ଲା ବର୍ତ୍ତମାନ ସବୁଠାରୁ ସମ୍ବେଦନଶୀଳ ଜିଲ୍ଲା ରହିଛି ଯେହେତୁ ଆଗକୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଆସୁଛି ଆଗକୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆସୁଛି ସେଥିପାଇଁ ଲକଡାଉନ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ସୂଚନା ଦେଇଥିଲେ ନା ନିର୍ଦ୍ଦେଶ ଦେଇଥିଲେ ଯେଉଁମାନେ ଅମାନି ଆଉଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାହେଲେ ପୋଲିସ ଅମାନିଆଙ୍କ ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନି କ'ଣ ପାଇଁ ଏତେ ଲିବେରାଲ ଯଦି 11টা ପରେ ଏମାନେ ଖୁଲମଖୁଲା ବୁଲୁଛନ୍ତି ଆଇନକୁ ଭାଙ୍ଗୁଛନ୍ତି ତାହେଲେ ପୋଲିସ ଏତେ ଲିବେରାଲ କ'ଣ ପାଇଁ ହେଉଛି କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଦିନ 200-300 ଜଣ ଲୋକଙ୍କୁ ଅମାନିଆମାନଙ୍କୁ ସିଧାସଳଖ ଫାଇନ୍ କରାଯାଉଛି କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଏପର୍ଯ୍ୟନ୍ତ ସମ୍ବେଦନଶୀଳ ଛକ ଯେହେତୁ ମର୍ଚିକଟ ଛକ ରହିଛି ଶ୍ରୀମନ୍ଦିରଠାରୁ କିଛି ବାଟ ଆଗରେ ବର୍ତ୍ତମାନ ଏଠି ପୋଲିସର କୌଣସି ପ୍ରକାର ପ୍ରହରା ନାହିଁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କୌଣସି ପ୍ରକାର ପୋଲିସ ଅଧିକାରୀମାନେ ନାହାନ୍ତି କେବଳ ପୁରୀ ମେଡିକାଲ ଛକ ଯାହାକି ଡାକ୍ତରଖାନା ଛକ ସମ୍ବେଦନଶୀଳ ଛକ ସେଠାରେ କେବଳ ପୁରୀ ଟ୍ରାଫିକ୍ ପୋଲିସମାନେ ଅଛନ୍ତି ଲୋକମାନଙ୍କୁ ସଚେତନ କରୁଛନ୍ତି କିନ୍ତୁ ବର୍ତ୍ତମାନ ଏହି ଦୃଶ୍ୟ ହିଁ ବୟାନ କରୁଛି କେଉଁଠି ନା କେଉଁଠି ସଂକ୍ରମଣ ନା ପୋଲିସ ଯେଉଁଭଳି ଭାବେ ପୋଲିସ ଡିଜି ସୂଚନା ଦେଇଥିଲେ ଯେଉଁମାନେ ଅମାନିଆ ସେମାନଙ୍କୁ ସାବାଡ଼ କରୁ ପୋଲିସ ନା ପୋଲିସ ସେଭଳି ଭାବେ କୌଣସି ସକ୍ରିୟତା ଥିବାର ସୂଚନା ପୁରୀରୁ ଆସୁଛି ଏମିତି କମ୍ ସେ କମ୍ କୌଣସି ସେଭଳି ପରିଲକ୍ଷିତ ହେଉନାହିଁ ଦୃଶ୍ୟ ଆମ ସହିତ ନମ୍ରତା ଚଢ଼ା ଅଛନ୍ତି ସମାଜସେବୀ ମ୍ୟାଡ଼ାମ ଚଢ଼ା ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସକୁ ଏ ଚିତ୍ର କେଉଁଠି ନା କେଉଁଠି ଆପଣଙ୍କୁ ମଧ୍ୟ ଚିନ୍ତିତ କରୁଥିବ ଗୋଟେ ପଟେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଉଛି ବାରମ୍ବାର ଆମେ ମଧ୍ୟ 1.5 ବର୍ଷ ଧରି ଲୋକଙ୍କୁ ସଚେତନ କରୁଛୁ ଯେ ଅତ୍ୟନ୍ତ କାମ ନଥିଲେ ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ କିନ୍ତୁ ଏପଟେ ରାଜଧାନୀରୁ ଚିତ୍ର ଆସୁଛି ଲୋକେ ସାବିତ୍ରୀ ରଜ ପାଳନ ପାଇଁ ଏତେ ଚିନ୍ତିତ ଯେ ଦୋକାନ ପଛପଟେ କିଣାକିଣି କରୁଛନ୍ତି ସେପଟେ ପୁରୀରେ ମଧ୍ୟ 11টা ପରେ ଲୋକେ ଖୁଲାମଖୁଲା ବୁଲୁଛନ୍ତି ଏମିତି ହେଲେ କ'ଣ କରୋନାକୁ କଣ୍ଟ୍ରୋଲ କରାଯାଇପାରିବ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ ସମସ୍ତ ଲୋକଙ୍କୁ ଏଇଟା ବୁଝିବାକୁ ପଡିବ ଯେ କରୋନା କାହିଁକି ଆମେ ନିୟନ୍ତ୍ରଣ କରିପାରୁନୁ ଏଇଥିରେ ସରକାର ଆଉ କୌଣସି ପୋଲିସ ବିଭାଗର ଭୁଲ ନୁହେଁ ଆମ ନିଜର ଭୁଲ ଆମେ ନିଜେ ଅମାନ୍ୟ ହଉଛି ସରକାର ଆମକୁ ଯାହା ସବୁ ଗାଇଡଲାଇନ ଦଉଛନ୍ତି ଆମେ ତାକୁ ମାନୁନୁ କିନ୍ତୁ ଗୋଟେ ଜାଗାରେ ଏଇଟା ବି ଗୋଟେ ରହିଛି ଆମକୁ ବୁଝିବାକୁ ପଡିବ ଆମର ଭାରତୀୟ ପରମ୍ପରା ସଂସ୍କୃତିରେ କେତେ ଗୁଡା ପର୍ବ ବହୁତ ମହତ୍ୱପୂର୍ଣ୍ଣ ଥାଏ ଆମର ଲୋକେ ବଞ୍ଚିଲେ ତ ପର୍ବ ପାଳନ କରିବେ ନା ଆର ବର୍ଷ ବି ଆପଣ ସାବିତ୍ରୀ ରଜ ପାଳନ କରିପାରିବେ କିନ୍ତୁ ଯଦି ଜୀବନ ନଥିବ ଆର ବର୍ଷ କ'ଣ କରିବେ ଆପଣ କହିଲି ଜୀବନଟା ହଉଛି ପ୍ରଥମ ଜୀବନ ରହିଲେ ଆପଣ ସବୁ କରିପାରିବେ କିନ୍ତୁ ଏଇ ସମୟରେ ଲୋକଙ୍କୁ ଏଇଟା ବୁଝିବାକୁ ପଡିବ ତାଙ୍କ ଘରେ ଯୋଉ ଲୋକ ଜଣ ଅଛନ୍ତି ଆଉ ଯୋଉମାନେ ଅଛନ୍ତି ଗୁରୁଜନ ଅଛନ୍ତି ଯେମିତି ମହିଳା ଯଦି ଶାଢୀ କିଣିବା ପାଇଁ କିମ୍ବା ଫଳମୂଳ କିଣିବା ପାଇଁ ବାହାରକୁ ଯାଉଛି କିମ୍ବା ବାପା ମା ଝିଅର ଡ୍ରେସ ପାଇଁ ରଜ ପାଇଁ କିମ୍ବା ସାବିତ୍ରୀ ପାଇଁ ତାଙ୍କୁ ଏଇସବୁ ଜିନିଷ ତାଙ୍କ ପିଲାକୁ ବୁଝେଇବାକୁ ପଡିବ ଏଇ ସମୟ ଦାୟିତ୍ୱ ହଉଛି ଘରରେ ଯୋଉ ବଡ ଲୋକ ଅଛନ୍ତି ବସିଛନ୍ତି ତାଙ୍କୁ ଏଇଟା ବୁଝେଇବାକୁ ପଡିବ ଯେ ଏଇ ଏଇ ଯୋଉ ପର୍ବ ସବୁ ଆମର ଉତ୍ସବ ପର୍ବ ସବୁ ବର୍ଷ ଆସିବ କିନ୍ତୁ ଆମର ଗୋଟେ ସେଣ୍ଟିମେଣ୍ଟ ରହିଛି ମୁଁ ମାନୁଛି ଆଉ ଗୋଟେ ରହିଛି ଆମର ବିଶେଷ କାରଣ କ୍ଲାସକୁ ନେଇକି ଦେଖନ୍ତୁ ଯୋଉମାନେ ହାଇ କ୍ଲାସ ହାଇ ମିଡିଲ କ୍ଲାସ ତାଙ୍କ ପାଖରେ ସବୁ ନେଟ୍ର ସୁବିଧା ଅଛି ଟଙ୍କା ପଇସା ବ୍ୟାଙ୍କରେ ଅଛି ଅନଲାଇନ୍ ପେମେଣ୍ଟ କରିକି ଫଳମୂଳଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କ ଘରେ ଡେଲିଭରି ହବ କିନ୍ତୁ ଯୋଉ ଲୋକମାନେ ସାଧାରଣ ତାଙ୍କ ପକେଟରେ କିଛି ଅଳ୍ପ ପଇସା ଅଛି ସେମାନଙ୍କୁ ସିଧା ମାର୍କେଟ ଯିବାକୁ ପଡେ ତ ଆମକୁ ଏଇସବୁ ଜିନିଷ ବି ଧ୍ୟାନ ରଖିବାକୁ ପଡିବ ଯେ ସବୁ ସୁବିଧା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି ବହୁତ ଲୋକ ତାଙ୍କର ମାର୍କେଟିଂ କରିକି ସବୁ ଜିନିଷ ଘରେ ଡେଲିଭରି ହଉଛି ଆର୍ ବହୁତ ଲୋକ ଏଇ ପ୍ରକାର କାମ କରୁଛନ୍ତି ତ ଏଇଠି ଲୋକଙ୍କୁ ବୁଝେଇବାକୁ ପଡିବ ଲୋକଙ୍କୁ ଆଉ କେତେ ବୁଝେଇବେ ମ୍ୟାଡ଼ାମ ମ୍ୟାଡ଼ାମ କୁହନ୍ତୁ ନା ଲୋକଙ୍କୁ ଆଉ କେତେ ବୁଝାଯିବ 1.5 ବର୍ଷ ଧରି ସରକାର ବୁଝାଉଛନ୍ତି ଗଣମାଧ୍ୟମ ବୁଝାଉଛି ଯେଉଁମାନେ ଅମାନ୍ୟ ସେମାନେ ବୁଝୁନାହାନ୍ତି ଯେଉଁମାନେ ବୁଝିବା ଲୋକ ବୁଝୁଛନ୍ତି ତେଣୁ ଅମାନ୍ୟଙ୍କ ବିରୁଦ୍ଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ଯେଉଁମାନେ ଅମାନ୍ୟ ହଉଛନ୍ତି ତାଙ୍କ ଉପରେ ଯୋଉ ପର୍ଯ୍ୟନ୍ତ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନ କରିବେ ସେମାନେ ଅମାନ୍ୟ ହଉ ଯୋଉ ଚିତ୍ର ଆପଣ ମଧ୍ୟ ଟିଭି ସ୍କ୍ରିନ୍ ଦେଖୁଥିବେ ବର୍ତ୍ତମାନ ଯେଉଁମାନେ ଦୋକାନ ପଛପଟେ ଯାଇ କିଣାକିଣି କରୁଛନ୍ତି ସେମାନେ ମଧ୍ୟ ଶିକ୍ଷିତ ଭଳିଆ ଲାଗୁଛନ୍ତି ବେଶ ପୋଷାକରୁ ଜଣାପଡ଼ୁଛି କିନ୍ତୁ ତା ସତ୍ତ୍ୱେ ଯଦି ନ ମାନିବେ ତାହେଲେ ଏଥିପାଇଁ ସରକାର କେମିତି ଦାୟୀ ଆଉ ସରକାର ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ନା ସରକାରକୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରିବାକୁ ପଡିବ ଯେହେତୁ
ଯୋଉ ଲୋକମାନେ ମାର୍କେଟରେ ଯାଇକି ଏମିତି କାମ କରୁଛନ୍ତି ସେମାନଙ୍କ ତ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ଯେତେବେଳେ ସେ ଯୋଉ ରାସ୍ତା ଯୋଉ ପାହି ଯୋଉ ଘରକୁ ହେଇକି ଯାଉଛନ୍ତି ଅନ୍ୟ ଲୋକମାନଙ୍କର ବି ଜୀବନରେ ବିପଦ ଅଛି। ତ ଏଇଟାକୁ ଦେଖିକି ତାଙ୍କୁ ଭଲ କରି କଡାକଡି କରିକି ଯୋଉମାନେ ଅମାନ୍ୟ ହଉଛନ୍ତି ତାଙ୍କୁ ୱାର୍ଣ୍ଣିଂ ଦିଅନ୍ତୁ, ଇଏ କରନ୍ତୁ, ନହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ଓକେ, ବହୁତ ବହୁତ ଧନ୍ୟବାଦ ନମ୍ରତା ଚଢ଼ା। ସମାଜସେବୀ ଆମ ସହିତ ଆଲୋଚନା କରୁଥିଲେ ଯେ ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ପ୍ରତି ସରକାର ଆଉ ଲିବେରାଲ ହେବାର କୌଣସି ଆବଶ୍ୟକତା ନାହିଁ, କୌଣସି କୋହଳ ମନୋଭାବ ପୋଷଣ କରିବାର ଆବଶ୍ୟକତା ନାହିଁ। ଯଥେଷ୍ଟ ବୁଝା ସରିଲାଣି, ଯେଉଁମାନେ ବୁଝିବା ଲୋକ ସେମାନେ ବୁଝିକି ଘରେ ରହୁଛନ୍ତି, କିନ୍ତୁ ଯେଉଁମାନେ ଅବୁଝା, ଯେଉଁମାନେ ଅମାନ୍ୟ, ଯେଉଁ କିଛି ପ୍ରତିଶତ ଲୋକଙ୍କ ପାଇଁ ସମସ୍ତେ ବିପଦରେ ପଡ଼ୁଛନ୍ତି, ସେମାନଙ୍କୁ ସାବାଡ଼ କରିବାର ସମୟ ଆସିଛି। ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ରୁ ଫେରିବା, ରାଜ୍ୟର ଆଉ କିଛି ଜିଲ୍ଲାର ଚିତ୍ର ଦେଖେଇବା ଯେ ସେଠାରେ କରୋନା ଗାଇଡ଼ଲାଇନ୍କୁ ଲୋକ କେଉଁଭଳି ମାନୁଛନ୍ତି ଆଉ ପୋଲିସ ପ୍ରଶାସନ କେତେ ସକ୍ରିୟ ଅମାନିଆଙ୍କୁ ସାବାଡ଼ କରିବା ପାଇଁ। ବ୍ରେକ୍ ପରେ ତ ବ୍ରେକ୍ରୁ ପୁଣି ଥରେ ସ୍ୱାଗତ। କେଉଁଭଳି ଭାବେ ଲକ୍ଡାଉନ୍ର ଧଜିଆ ଉଡ଼ାଉଛନ୍ତି ଲୋକମାନେ ତାର ଚିତ୍ର ଆମେ ଆପଣଙ୍କ ପାଖରେ ଲଗାତାର ପହଞ୍ଚାଉଛୁ। ପ୍ରଥମେ ଭୁବନେଶ୍ୱର, ପରେ ପରେ ପୁରୀ ଯାଇଥିଲେ, ଏବେ ଚାଲନ୍ତୁ ନୂଆପଡ଼ା ଯିବା। ଯୁଧିଷ୍ଠିର ପଟେଲ ଅଛନ୍ତି ପ୍ରତିନିଧି। ଯୁଧିଷ୍ଠିର, ନୂଆପଡ଼ାରେ ଲକ୍ଡାଉନ୍କୁ ସାମାନ୍ୟ କୋହଳ କରିବା ପାଇଁ ପ୍ରଶାସନ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାହାର ଫାଇଦା ଉଠାଉନାହାନ୍ତି ତ ଲୋକେ, ଯେ କେଉଁଭଳି ଭାବେ ଅମାନିଆ ହେଉନାହାନ୍ତି ତ ଲୋକେ? ନାଇଁ ଦେଖନ୍ତୁ ଅପୂର୍ବ, ନୂଆପଡ଼ା ଜିଲ୍ଲାକୁ କୋହଲ କରି ଦିଆଯାଇଛି, ଯଦିଓ କୋହଲ କରାଯାଇଛି ତା ସହିତ ନୂଆପଡ଼ା ଜିଲ୍ଲାର କରୋନା ଗ୍ରାଫ ମଧ୍ୟ କମିଯାଇଛି। ଏହାକୁ ନେଇକି ରାଜ୍ୟ ସରକାର ନୂଆପଡ଼ା ଜିଲ୍ଲାକୁ କୋହଲ କରିଦିଅନ୍ତି। ତ ଯେଉଁମାନଙ୍କର ଆବଶ୍ୟକୀୟ ଜିନିଷ ଅଛି, ଯେଉଁମାନଙ୍କର କିଛି କିଣିବାର ଜରୁରୀ ଅଛି, ସେମାନେ ବାହାରିବା କଥା, କିନ୍ତୁ ଆମେ ଏଠି ନୂଆପଡ଼ା ଜିଲ୍ଲାରେ ଆଜି ନୂଆପଡ଼ା ସହରରେ ଆମେ ଅଛୁ, ଆଉ ଆମେ ଏଠି ଦେଖିବାକୁ ପାଉଛୁ ଲୋକେ ଲୋକଙ୍କର ଭିଡ଼ ଜମିବାରେ ଲଗିଛି, ଲୋକେ ସାମାଜିକ ଦୂରତା ପାଳନ କରୁନାହାନ୍ତି, ତା ସହିତ ପୋଲିସ ସବୁବେଳେ ସତର୍କ କରୁଛି, NSC ତରଫରୁ ତାଙ୍କୁ ସବୁବେଳେ ସଚେତନତା କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଲୋକ ମାନିବାକୁ ନାରାଜ ରହୁଛନ୍ତି। ମୁଁ ବର୍ତ୍ତମାନ ନୂଆପଡ଼ା ସହରର ଏକତା ଛକଟାରେ ଅଛି, ଆପଣ ମୋ ପଛପଟେ ଦେଖିପାରୁଥିବେ ସହରରେ କେମିତି ଭିଡ଼ ଅଛି, ଆଉ ଲୋକେ କେଉଁଠି ନା କେଉଁଠି ସାମାଜିକ ଦୂରତାକୁ ପାଳନ କରୁନଥିବାର ଯାହା ଦେଖିବାକୁ ମିଳୁଛି ଅପୂର୍ବ। ତେବେ ଯୁଧିଷ୍ଠିର, କେଉଁଠି ନା କେଉଁଠି ନୂଆପଡ଼ାରେ ସ୍ଥିତି ସଙ୍ଗୀନ ଥିଲା ଏଇ କିଛି ସପ୍ତାହ ତଳେ, ରାଜ୍ୟ ସରକାର ଯଦିଓ କୋହଳ କରିଛନ୍ତି କିନ୍ତୁ ଲୋକେ ସଚେତନତା, ଯେ ଯେଉଁଭଳି ଭାବେ ରାଜଧାନୀରେ ଚିତ୍ର ଆସି ପହଞ୍ଚୁଛି ଯେ ବସ୍ତ୍ରାଳୟର ପଛପଟେ ଲୋକେ କାରବାର କରୁଛନ୍ତି, ରଜ ସାବିତ୍ରୀ ପାଇଁ କିଣାକିଣି କରୁଛନ୍ତି, ପୁରୀରେ ଦିନ 11ଟା ପରେ ଲୋକେ କଟକଣାକୁ ମାନୁନାହାନ୍ତି, ଆଇନ କାନୁନକୁ ଫୁ କରିଦେଇଛନ୍ତି, ନୂଆପଡ଼ାରେ ଲୋକେ କମ୍ ସେ କମ୍ ସଚେତନ ଅଛନ୍ତି ନା ଏଠି ମଧ୍ୟ ସେହିଭଳି ଅମାନ୍ୟ କିଛି ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଶାସନର କୋହଳ ମନୋଭାବକୁ ସୁଯୋଗ ଭାବେ ନେଇଛନ୍ତି, ଫାଇଦା ଭାବେ ନେଇଛନ୍ତି? ଦେଖନ୍ତୁ ଅପୂର୍ବ, ନୂଆପଡ଼ା ଜିଲ୍ଲାରେ କେବଳ ପାର୍ଲର, ଜିମ୍ ଏବଂ ମଲ୍ ବ୍ୟତୀତ ସମସ୍ତ ଦୋକାନ ଖୋଲିବାର ଯାହା ସରକାର ତରଫରୁ ଯାହା ଆଦେଶ ରହିଛି, ସମସ୍ତ ଦୋକାନ ଖୋଲାଯାଇଛି, କପଡ଼ା ଦୋକାନଠୁ ଆରମ୍ଭ କରିକି ହୋଟେଲ ସମସ୍ତ ଦୋକାନ ଖୋଲାଯାଇଛି। ଆଜି ଆମେ ଦେଖିବାକୁ ପାଉଛି ଲୋକେ କେଉଁଠି ନା କେଉଁଠି ଜରୁରୀ ନଥିଲେ ମଧ୍ୟ ମାର୍କେଟରେ ବୁଲାବୁଲି କରୁଛନ୍ତି, ଯାହାର ଯେତିକି ଆବଶ୍ୟକୀୟ କାମ ନଥିଲେ ମଧ୍ୟ ବୁଲିବାର ଯାହା ଆମ ପାଖରେ ଯାହା ଦେଖିବାକୁ ମିଳୁଛି, ଆଉ ବର୍ତ୍ତମାନ ଗୋଟାଏ ହେବାକୁ ବସିଲାଣି, ଆଉ ଅଳ୍ପ ସମୟ ମଧ୍ୟ ଆପଣ ଦେଖିପାରୁଥିବେ, ମୋ ପଛପଟେ ଦେଖିପାରୁଥିବେ ଯେ କେଉଁଠି ନା କେଉଁଠି ଭିଡ଼ ଜମିବାରେ ଲଗିଛି। ଆଉ ଆମେ ଯଦି କହିପାରିବା ନୂଆପଡ଼ା ଜିଲ୍ଲାରେ ମାନେ ଲୋକେ ଏବେ ମଧ୍ୟ ସଚେତନତା ହେଉନାହାନ୍ତି, କାହିଁକି ନା ପଡ଼ୋଶୀ ଛତିଶଗଡ଼ ସହିତ ଆମର ପୂର୍ବରୁ ସମ୍ପର୍କ ଥିଲା, ଛତିଶଗଡ଼ ଲିଙ୍କ ଯାହା ଆମ ଥିଲା ସବୁବେଳେ ନୂଆପଡ଼ା ଜିଲ୍ଲା ହଟସ୍ପଟ୍ ହେଇକି ରହିଥିଲା, ଯଦିଓ ନୂଆପଡ଼ା ଜିଲ୍ଲା କମିଯାଇଛି ତଥାପି ଲୋକେ କେଉଁଠି ନା କେଉଁଠି ମାନିବାକୁ ନାରାଜ ଅଛନ୍ତି। ଏବଂ ଆଜି ଯେହେତୁ ସମ୍ପୂର୍ଣ୍ଣ ମାର୍କେଟ ଖୋଲିଯାଇଛି, ଆଜିଠୁ 17 ତାରିଖ ଯାଏଁ ସମସ୍ତ ଦୋକାନ ଖୋଲାଯିବ, କେବଳ ପାର୍ଲର ଏବଂ ସେଲୁନ ଏଭଳିଆ ଜିନିଷ କିଛି ଜିନିଷ ଛାଡ଼ିଦେଲେ ସମସ୍ତ ଦୋକାନ ଖୋଲିବାର ଯାହା ସରକାର ଆଦେଶ ଦେଇଛନ୍ତି, କିନ୍ତୁ ଲୋକେ କୌଣସି ନା କୌଣସି ଲକଡାଉନକୁ ମାନୁନଥିବାର ଯାହା ଅଭିଯୋଗ ହେଉଛି, ତା ସହିତ ପୋଲିସ ବିଭିନ୍ନ ଜାଗାରେ ଚେକିଂ କରୁଛି, ମାସ୍କ ଭାଓଲେସନ ପାଇଁ ଫାଇନ୍ ମଧ୍ୟ ଆଦାୟ କରୁଛି, ତା ସହିତ NSC ତରଫରୁ ମଧ୍ୟ ବିଭିନ୍ନ ସମୟରେ ସଚେତନତା କରାଯାଉଛି। ନୂଆପଡ଼ା ଜିଲ୍ଲାରେ ବୋର୍ଡର ଯେଉଁ ଅଛି ଛତିଶଗଡ଼ ସୀମାନ୍ତକୁ ଲାଗିକି ଅଛି, ଛତିଶଗଡ଼ ସୀମାନ୍ତରେ ମଧ୍ୟ ସବୁବେଳେ ଚେକିଂ ଜାରି ରହିଛି, କିନ୍ତୁ ଲୋକେ କେଉଁଠି ନା କେଉଁଠି ମାରିବାକୁ ନାରାଜ ଅଛନ୍ତି ଅପୂର୍ବ। ଓକେ, ସୁନ୍ଦରଗଡ଼ ନେଇ ଚାଲୁଛୁ ଅଛନ୍ତି ପ୍ରତିନିଧି ସାଗର ପଟ୍ଟନାୟକ। ସାଗର, ସୁନ୍ଦରଗଡ଼ର ଚିତ୍ର ଟିକେ କୁହନ୍ତୁ, ଅମାନ୍ୟଙ୍କୁ ପୋଲିସ ସାବାଡ଼ କରିସାରିଛି ନା ଅମାନ୍ୟ ଏବେ ମଧ୍ୟ ଉତ୍ପାତ ମଚାଉଛନ୍ତି ନୂଆ ସୁନ୍ଦରଗଡ଼ରେ? ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ଟିକେ କଟକଣାକୁ କୋହଳ କରିଛନ୍ତି ଏବଂ ବର୍ତ୍ତମାନ 7ଟାରୁ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହୁଛି, ତ ଅପେକ୍ଷାକୃତ ଭିଡ଼ ଅଧିକ ହେଉଛି, ବଜାରରେ ଭିଡ଼ ବଢ଼ୁଛି, ଅଧିକାଂଶ ଲୋକ ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କିନ୍ତୁ କିଛିଟା ଅମାନିଆ ବର୍ତ୍ତମାନ ବି ରହିଛନ୍ତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କି ସୋସିଆଲ ଡିଷ୍ଟାନ୍ସ ଠିକ୍ ଭାବରେ ମେଣ୍ଟେନ୍ କରୁନାହାନ୍ତି,
ତାଙ୍କ ପାଇଁ ଏନ୍ଫୋର୍ସମେଣ୍ଟ ଟିମ୍ ରହିଛି ଏବଂ ସେମାନଙ୍କର ସାହାଯ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ତାଗିଦ କରାଯାଉଛି ଏବଂ ଯେଉଁ ବ୍ୟବସାୟିକ ଅନୁଷ୍ଠାନ ଗୁଡିକ ସୋସିଆଲ ଡିଷ୍ଟାନ୍ସକୁ ପାଳନ କରିପାରୁନାହାନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହେଉଛି ବର୍ତ୍ତମାନ ଯୋଉ ଗାଁ ଗହଳିରେ ଯୋଉ କରୋନାକୁ ନେଇ ବା କରୋନାର କଟକଣାକୁ ନେଇ ସଚେତନତାର ଅଭାବ ରହିଛି, ସେଠାରେ କିଭଳି ଭାବରେ କରୋନା କଟକଣାକୁ ଆହୁରି ବଳବତ୍ତର କରାଯିବ। କାରଣ ସୁନ୍ଦରଗଡ଼ ଜିଲ୍ଲାର ଯଦି କଥା କହିବା, ଗ୍ରାମୀଣ ଅଞ୍ଚଳରେ ବର୍ତ୍ତମାନ କରୋନାର ସଂକ୍ରମଣର ଭୟ ବରାବର ରହିଛି ଏବଂ ଯୋଉ ସହରାଞ୍ଚଳ ରହିଛି ସେଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ ଗାଁ ଅଞ୍ଚଳରେ ବା ଗ୍ରାମୀଣ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ନେଉନି। ସେଠାରେ କିଭଳି ଟେଷ୍ଟିଂ କରାଯିବ ଏବଂ କରୋନା କଟକଣାକୁ ଆହୁରି ଦୃଢ଼ ଭାବରେ ପାଳନ କରାଯିବ ତାହା ଜିଲ୍ଲା ପ୍ରଶାସନ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନାଇଁ, ଜିଲ୍ଲା ପ୍ରଶାସନ ପୁରା ତୟାର ତ, ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ପୁରା ତୟାର? ନିଶ୍ଚିତ ଭାବରେ ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଯାହା ଯେତିକି ଫୋର୍ସ ରହିଛି, ଯେତିକି ଟିମ୍ ଗଠନ କରାଯାଇଛି, ସେମାନେ ବୁଲୁଛନ୍ତି ଏବଂ ଜାଗା ଜାଗାରେ ଚେକିଂ କରି ଅମାନିଆଙ୍କୁ ତାଗିଦ କରୁଛନ୍ତି, ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ସେତିକି ପରିମାଣରେ ତାଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ ଯେ ସେମାନେ ସବୁ ଜାଗାରେ ଯାଇ ପହଞ୍ଚି ପାରିବେ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଆହୁରି କିଛି ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଓକେ, ତ ସୁନ୍ଦରଗଡ଼ରେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ନୂଆପଡ଼ାରୁ ଚିତ୍ର ସାମ୍ନାକୁ ଆସୁଛି, ପୁରୀ, ଭୁବନେଶ୍ୱର ସବୁଠି ଅମାନ୍ୟଙ୍କ ପାଇଁ ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି। ସାଗର, ଏହା ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଯଦିଓ କୋହଳ କରାଯାଇଛି କିଛି ମାତ୍ରାରେ ସୁନ୍ଦରଗଡ଼ ପାଇଁ, ସେପଟେ ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେ ଏଇଭଳି ସମୟରେ ଯେତେବେଳେ 2 ସପ୍ତାହ ତଳେ ସୁନ୍ଦରଗଡ଼ରେ କରୋନା ପିକ୍ରେ ଥିଲା, ଦୈନିକ ଶହଶହ ସଂଖ୍ୟାରେ ସାମ୍ନାକୁ ଆସୁଥିଲେ କରୋନା ରୋଗୀ, ଏହି ସମୟରେ କୋହଳ କରିବା, ଆଗକୁ ରଜ ସାବିତ୍ରୀ ଆସୁଛି, ଲୋକଙ୍କର ଭିଡ଼ ମଧ୍ୟ ମାର୍କେଟରେ ହୋଇପାରେ, ବଜାରରେ ହୋଇପାରେ, ସଠିକ୍ ନିଷ୍ପତ୍ତି ଥିଲା ପ୍ରଶାସନର? ନିଶ୍ଚିତ ଭାବରେ କିଛି ବ୍ୟବସାୟିକ ଅନୁଷ୍ଠାନ ବା ବ୍ୟବସାୟିକ ସଂଘ ତାକୁ ସ୍ୱାଗତ କରିଥିଲେ ମଧ୍ୟ ସାଧାରଣ ଲୋକଙ୍କର ଯଦି କଥା କହିବା, ସେମାନେ ଚିନ୍ତାରେ ଅଛନ୍ତି। କାରଣ ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାଲି ଆମକୁ ସୂଚନା ଦେଉଥିଲେ ଯେ ଗତ କିଛି ଦିନ ହେଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି ସତ, କିନ୍ତୁ ଟେଷ୍ଟିଂ ମଧ୍ୟ ସେହି ଅନୁପାତରେ କମିଛି। ତ ଟେଷ୍ଟିଂ କମ୍ ହେବାରୁ କରୋନା ରୋଗୀଙ୍କ ସଂଖ୍ୟା କମୁନି, ତ ଏହା ଏକ ବଡ଼ ପ୍ରଶ୍ନ ହୋଇଛି। ଏବଂ ଏହା ଛଡ଼ା ଯେଭଳି ଭାବରେ ଗାଁ ଗହଳିରୁ ମୁଁ ଆପଣଙ୍କୁ କହୁଥିଲି ଯେ ଗାଁ ଗହଳିରେ ବର୍ତ୍ତମାନ ସୁଦ୍ଧା ଅନ୍ରିପୋର୍ଟେଡ୍ କେସେସର ସଂଖ୍ୟା ବହୁତ ପରିମାଣରେ ବଢ଼ିବାରେ ଚାଲିଛି। କାରଣ ସେମାନେ ଦେହ ତାଙ୍କର ସାମାନ୍ୟ ଲକ୍ଷଣ ଥିଲେ ସେମାନେ ଟେଷ୍ଟିଂ କରୁନାହାନ୍ତି, ସେମାନେ ଯୋଉ ଓଭର ଦି କାଉଣ୍ଟର ମେଡିସିନ ସବୁ ରହିଛି, ମେଡିସିନ ଦୋକାନରୁ ସେମାନେ ମେଡିସିନ ନେଇ ଘରେ ହିଁ ଚିକିତ୍ସା ସେମାନେ ପାଉଛନ୍ତି। ତ ଏସବୁ ଦୃଷ୍ଟିରେ ନିଶ୍ଚିତ ଭାବରେ କରୋନା ଯୋଉ କଟକଣା କୋହଳ କରାଯାଇଛି ତାକୁ ଆଉ ଥରେ ତାକୁ ସମୀକ୍ଷା କରିବା ପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ଦାବି ହେଉଛି। ବହୁତ ଧନ୍ୟବାଦ ସାଗର ପଟ୍ଟନାୟକ, ଯିଏକି ପ୍ରତିନିଧି ସୁନ୍ଦରଗଡ଼ରୁ ସିଧାସଳଖ ଚିତ୍ର ଦେଖାଉଥିଲେ, ଯୁଧିଷ୍ଠିର ପଟେଲ ନୂଆପଡ଼ାରୁ ସିଧାସଳଖ ଚିତ୍ର ଦେଖାଉଥିଲେ, ଆଲୋକ ଆଶୁତୋଷ ପୁରୀରୁ ଏବଂ ଚିନ୍ମୟ ସାହୁ ରାଜଧାନୀ ଭୁବନେଶ୍ୱରରୁ ଚିତ୍ର ଦେଖାଉଥିଲେ। ବଡ଼ ପ୍ରଶ୍ନ ଯେ ସରକାର ଏବଂ ଗଣମାଧ୍ୟମ ସଚେତନ କଲା ପରେ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଗ୍ରହଣ କରାଯାଉନାହିଁ? ଯେଉଁ 5-10% ଲୋକଙ୍କ ପାଇଁ 80-90% ଲୋକେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ଉପରେ କ'ଣ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଆଉ ଯେଉଁ ବସ୍ତ୍ରାଳୟ, ତାରିଣୀ ବସ୍ତ୍ରାଳୟ କଥା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରେ, ଯଦି ସରକାରଙ୍କ ନୀତି ନିୟମକୁ ଆଇନ କାନୁନକୁ ଫୁ କରି କିଛିଟା ବେପାର ପାଇଁ ପଛପଟେ ଦୋକାନ ଖୋଲାଯାଉଛି, କରୋନା ରୋଗ ବଣ୍ଟା ଯାଉଛି ଲୋକଙ୍କୁ, ସେଇ ବସ୍ତ୍ରାଳୟଗୁଡ଼ିକୁ କ'ଣ ପାଇଁ ଖାଲି ସିଜ୍ କରାଯାଉଛି, କ'ଣ ପାଇଁ ବଡ଼ ବଡ଼ ଦ୍ରୋହ ଅପରାଧ ଲଗାଯାଉନାହିଁ? କାରଣ ସେଇମାନେ ହିଁ ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଆଉ ଅମାନିଆଙ୍କୁ ସୁଯୋଗ ଦେଉଛନ୍ତି। ଏଇଭଳି ସମୟରେ ବାହାରକୁ ଆସନ୍ତୁ, ବସ୍ତ୍ର କିଣିକି ନେଇଯାଆନ୍ତୁ, ଲୁଗାପଟା କିଣିବେ, ପିନ୍ଧିବେ, କିନ୍ତୁ ସମସ୍ତେ ଏହା ମଧ୍ୟ ଭାବନ୍ତୁ ଯେ ଯଦି ଏ ବର୍ଷ ବଞ୍ଚିବେ ତାହେଲେ ଆର ବର୍ଷ ଆପଣଙ୍କୁ ପୁଣି ଥରେ ସୁଯୋଗ ମିଳିବ ଏ ପରମ୍ପରା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ। ଯଦି ଏ ବର୍ଷ ଆପଣଙ୍କର ଜୀବନ ଚାଲିଯାଏ ଏଇଭଳି ଅମାନିଆ କାର୍ଯ୍ୟ କରି, ତାହେଲେ ଆଗତ ବର୍ଷ ବା ଯେଉଁ ବର୍ଷଗୁଡ଼ିକ ଆସିବ ସେଇଠି କେଉଁ ପର୍ବ ଆପଣ ପାଳନ କରିବେ ତା ନିଜକୁ ମଧ୍ୟ ପ୍ରଶ୍ନ କରନ୍ତୁ। ଆଉ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ ଆଉ ଲିବେରାଲ ନୁହେଁ, ଟିକେ କଠୋର ମଧ୍ୟ ହେଉ। ସମୟ ସରିଛି, ମତକୁ ଏଇଠି ରଖୁଛୁ, ନମସ୍କାର।